ନମସ୍କାର ଫ୍ରେଣ୍ଡସ୍, ଆଜିର ଓଡ଼ିଆ ରଚନା ଯତ୍ନ କଲେ ରତ୍ନ ମିଳେ। ମନୁଷ୍ୟ ଜୀବନରେ ଯତ୍ନ ଓ ପରିଶ୍ରମ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଯତ୍ନ ରହିତ ଜୀବନ ଉପଭୋଗ କରିବାରେ ସଫଳତା ମିଳିବ ନାହିଁ। ସଫଳ ହେବା ନିମିତ୍ତ କଠିନ ପରିଶ୍ରମ ସହିତ ଅଧ୍ୟବସାୟ ନିତାନ୍ତ ଆବଶ୍ୟକ। ଆଉ ଏଥିରେ ଯତ୍ନ ଓ ଧୈର୍ଯ୍ୟ ଅତ୍ୟନ୍ତ ଜରୁରୀ। ଯତ୍ନ କଲେ ରତ୍ନ ମିଳେ ଏକ ଲୋକବାଣୀ, ଯାହା ମଣିଷ ଜୀବନରେ ପରିଶ୍ରମ ଓ ସହିଷ୍ଣୁତାକୁ ପ୍ରମାଣ କରେ। ଏହା ବ୍ୟକ୍ତିଗତ ବିକାଶ, ଶିକ୍ଷା, ଉନ୍ନତି ଏବଂ ସମାଜ ସେବା ପାଇଁ ଲୋକଙ୍କର ଅନ୍ତର୍ନିହିତ ଦୃଷ୍ଟିକୋଣକୁ ପ୍ରଦର୍ଶନ କରେ। ବିଶ୍ୱରେ ଅନେକ ମହାନ ବ୍ୟକ୍ତିଙ୍କ ଜୀବନୀ ଯତ୍ନରେ ଆଧାରିତ, ଯାହା ତାଙ୍କୁ ଅନେକ ସ୍ଥାନରେ ସଫଳତା ପ୍ରଦାନ କରିଛି। ଉଦାହରଣ ସ୍ୱରୂପ, ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନି। ତାଙ୍କ ଆତ୍ମଜୀବନୀରୁ ଜାଣିବାକୁ ମିଳେ ଯେ ସେ ଛୋଟବେଳୁ ଅନେକ ବାଧାବିଘ୍ନର ସାମ୍ନା କରିଛନ୍ତି, ମାତ୍ର ନିଜର ଅଦମ୍ୟ ସାହସ ଓ କଠିନ ପରିଶ୍ରମ ବଳରେ ଶେଷରେ ସେ ବିଶ୍ୱ ରେକର୍ଡ ପ୍ରାପ୍ତ କରିବାରେ ସଫଳ ହୋଇଛନ୍ତି। ଆଉ ଗୋଟିଏ ଛୋଟ ଉଦାହରଣରୁ ଆମେ ଏହି 'ଯତ୍ନ କଲେ ରତ୍ନ ମିଳେ' ଲୋକବାଣୀର ଅର୍ଥକୁ ଭଲଭାବେ ବୁଝିପାରିବା। ଆମେ ଯଦି ଗୋଟିଏ ଛୋଟ ଚାରାର ସଠିକ୍ ଯତ୍ନ ନେବା ଓ ତା' ପାଇଁ ଉପଯୁକ୍ତ ଶ୍ରମ ଦାନ କରିବା, ତାହେଲେ ସେହି ଚାରାଟି ଦିନେ ବଡ଼ ହୋଇ ଗୋଟିଏ ମହାଦ୍ରୁମରେ ପରିଣତ ହେବ। ସେହି ମହାଦ୍ରୁମ ଆମକୁ ଛାୟା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଫୁଲ, ଫଳ ଓ ଅନେକ ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଏ। ଅନ୍ୟ ଏକ ସୁନ୍ଦର ଓ ଶିକ୍ଷଣୀୟ ଉଦାହରଣ ସ୍ୱରୂପ ଆମେ ଶିଶୁଟିଏକୁ ନେଇପାରିବା। ଯଦି ଆମେ ଗୋଟିଏ ଛୋଟିଆ ଶିଶୁଟିର ପ୍ରଥମରୁ ଉପଯୁକ୍ତ ଯତ୍ନ ନେବା, ତା'ର ସଠିକ୍ ଲାଳନପାଳନ କରିବା, ତେବେ ସେହି ଶିଶୁଟି ବଡ଼ ହେଲେ ଗୋଟିଏ ସୁସ୍ଥ ଓ ନିରୋଗ ବ୍ୟକ୍ତି ହୋଇପାରିବ। ଉପଯୁକ୍ତ ପରିବେଶ ଓ ଶିକ୍ଷା ଦାନ କରି ତାକୁ ଗୋଟେ ଭଲ ମଣିଷ କରିପାରିବା, ଯାହାକି ରତ୍ନଠାରୁ ବି ମୂଲ୍ୟବାନ ହୋଇପାରିବ। ସେ ବୃକ୍ଷ ହେଉ କି ମଣିଷ କିମ୍ବା ଯେକୌଣସି ଜିନିଷ, ଯାହାର ପ୍ରକୃତ ଯତ୍ନ ନେଲେ ଓ ତା' ପାଇଁ ଶ୍ରମ ଦାନ କଲେ ତାହା ଦିନେ ନା ଦିନେ ରତ୍ନ ସମାନ ଫଳ ପ୍ରଦାନ କରିବ। ଶିକ୍ଷା ରୂପକ ସମ୍ପଦ ପାଇଁ ପରିଶ୍ରମ ଓ ଯତ୍ନ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। କିଛି ଲୋକ ପଢ଼ନ୍ତି ବେଶୀ ବୁଦ୍ଧିମାନ ହେବା ପାଇଁ, ଆଉ କିଛି ଲୋକ ଜନ୍ମରୁ ବୁଦ୍ଧିହୀନ ହୋଇଥିଲେ ମଧ୍ୟ କଠିନ ପରିଶ୍ରମ ବଳରେ ଉଚ୍ଚ ସଫଳତା ପାଇପାରନ୍ତି। ଯତ୍ନ ଓ ସହିଷ୍ଣୁତା ବଳରେ ଲୋକେ ସଫଳତା ପ୍ରାପ୍ତ କରୁଛନ୍ତି। ଏହି ଲୋକବାଣୀ 'ଯତ୍ନ କଲେ ରତ୍ନ ମିଳେ' ଲୋକମାନଙ୍କୁ ପ୍ରେରଣା ଓ ସାହସ ପ୍ରଦାନ କରେ। ଏହା ଅନେକ ଲୋକଙ୍କ ଜୀବନ ଓ କାର୍ଯ୍ୟଶୈଳୀରେ ପ୍ରଭାବ ବ୍ୟକ୍ତ କରିଥାଏ।